ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ଗୀତା ବିଷୟରେ କିଛି ନିତ୍ୟାନ୍ତ ଜାଣିବା କଥା। ପ୍ରଥମ, ଗୀତା କିଏ କାହାକୁ ଶୁଣାଇଥିଲେ? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଥିଲେ। ଦ୍ୱିତୀୟ, କେବେ ଶୁଣାଇଥିଲେ? ଆଜିକୁ ପ୍ରାୟ 7000 ବର୍ଷ ପୂର୍ବରୁ। ତୃତୀୟ, କେଉଁ ବାରରେ ଗୀତା ଶୁଣାଇଥିଲେ? ରବିବାର। ଚତୁର୍ଥ, କେଉଁ ତିଥିରେ? ଏକାଦଶୀ। ପଞ୍ଚମ, କେଉଁଠାରେ ଶୁଣାଇଥିଲେ? କୁରୁକ୍ଷେତ୍ରର ଯୁଦ୍ଧଭୂମି ମଧ୍ୟରେ। ଷଷ୍ଠ, ଗୀତାରେ ମୋଟ କେତେ ଅଧ୍ୟାୟ? 18 ଅଧ୍ୟାୟ ବା 18 ଅଧ୍ୟାୟ। ସପ୍ତମ, କେତୋଟି ଶ୍ଲୋକ ଅଛି? 700 ଶ୍ଲୋକ। ଅଷ୍ଟମ, ଗୀତାକୁ ଅର୍ଜୁନଙ୍କ ଛଡ଼ା ଆଉ କିଏ କିଏ ଶୁଣିଥିଲେ? ଧୃତରାଷ୍ଟ୍ର ଓ ସଞ୍ଜୟ। ଆଜିକାର ଯୁବପିଢ଼ିମାନଙ୍କୁ ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଜଣାଇବା ପାଇଁ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଶ୍ରୀକୃଷ୍ଣ ପ୍ରେମୀମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।